ରାଜ୍ୟରେ ଉଠିଛି ରଜପତି କଥା। ନାରୀର ସ୍ୱାସ୍ଥ୍ୟ ଓ ସ୍ୱାଭିମାନ ସହିତ ଏହି ପର୍ବ ଯୋଡ଼ି ହୋଇଛି ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ। ଅର୍ଗସ୍ ନ୍ୟୁଜ୍ର ମାନସୀ କାର୍ଯ୍ୟକ୍ରମକୁ ସ୍ୱାଗତ କରି ଦିଲ୍ଲୀରେ କାର୍ଯ୍ୟରତ ନୃତ୍ୟାଭିନୟ ନିର୍ଦ୍ଦେଶିକା ତଥା ନୃତ୍ୟ ଶିକ୍ଷୟିତ୍ରୀ କବିତା ମହାନ୍ତି କହିଛନ୍ତି, ରଜ କେବଳ ଏକ ମଉଜର ପର୍ବ ନୁହେଁ, ନାରୀର ସ୍ୱାସ୍ଥ୍ୟ ଓ ସ୍ୱାଭିମାନକୁ ମନେ ପକାଇ ଦେଉଥିବାର ଏକ ଗଣପର୍ବ। ମହିଳାଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଏହି ଶାରୀରିକ ପ୍ରକ୍ରିୟାରେ ନାରୀ ସଚେତନ ରହିବା ସାଙ୍ଗକୁ ପୁରୁଷଙ୍କ ସହଯୋଗ ଓ ସଚେତନତା ଅଧିକ ଆବଶ୍ୟକ ବୋଲି କବିତା କହିଥିଲେ। ରଜ ଖାଲି ଖାଇ ପିଇ ମସ୍ତି କରିବାର ନୁହେଁ, ରଜର ଗୋଟେ କିଛି ମିନିଙ୍ଗ ଅଛି ଯାହାକି ଆମେମାନେ ତାଙ୍କଠୁ ଶୁଣିଥିଲୁ। ରଜ ମାନେ ହେଉଛି ପୃଥିବୀ ସେତେବେଳେ ରଜସ୍ୱଳ ହୋଇଥାଏ। ରଜସ୍ୱଳ ମାନେ ଆମେ ଆଜି ତାକୁ କହୁଛୁ ପିରିୟଡ୍ ହୋଇଗଲା, ଯେଉଁ ଟିନେଜର୍ ଝିଅମାନଙ୍କର 13 ଇୟର୍ସ 14 ଇୟର୍ସରେ ଯେଉଁ ଷ୍ଟାର୍ଟ ହୁଏ। ତ ସେତେବେଳେ କ'ଣ ହେଉଥିଲା ନା, ସେଇଟାକୁ ଲୋକମାନେ ତ ଆଉ ଲାଜରେ ନ କହିପାରି ସେଇଟା କ'ଣ କହୁଥିଲେ ନା, ନାରୀମାନେ 3 ଦିନ ଯାକ କାଟିବେନି, ବାଟିବେନି, ରୋଷେଇ କରିବେନି, ପୃଥିବୀ ଉପରେ ଚାଲିବେନି, ଚପଲ ପିନ୍ଧି ଚାଲିବେ, ରେଷ୍ଟ କରିବେ, ସଜବାଜ ହେବେ, ବୁଲିବେ। ଆଉ ସେତେବେଳେ ପୁରୁଷମାନେ ଘରେ ରୋଷେଇବାସ କରୁଥିଲେ। ସେମାନେ ଯଦି ନିଜ ନିଜ ଘରେ ରହି ନିଜ ଭଉଣୀ, ନିଜ ଝିଅ, ନିଜ ମା, ନିଜ ସ୍ତ୍ରୀ ସେମାନଙ୍କ କଥା ଯଦି ସେମାନେ ବୁଝନ୍ତି, ତାଙ୍କୁ ସେଇ 3-4 ଦିନ ଟିକେ ରେଷ୍ଟ ଦିଅନ୍ତି, ତାଙ୍କ ସହିତ ଭଲ କଥାବାର୍ତ୍ତା କରିବା, ଆଉ ତାଙ୍କୁ ସେମାନେ ଏ ଯେଉଁ ଆମର ସ୍ୱାସ୍ଥ୍ୟ ଉପରେ ସେତେବେଳେ ଯେଉଁ ହାଇଜେନିକ୍ ପରିଷ୍କାର ପରିଚ୍ଛନ୍ନ ସେମାନଙ୍କର ଯଦି ସପୋର୍ଟ ରୁହନ୍ତା, ତାହେଲେ ଲେଡ଼ିଜ୍ ମାନେ ଆଉ ଟିକେ ମାନେ ସଚେତନ ହୋଇପାରନ୍ତେ। ଆଉ ଏଇଟା କିଛି ଲାଜ କଥା ନାହିଁ, ଆମ ବେଳେ ଲାଜ ଥିଲା। ପର୍ବର ଉତ୍ସାହ ସହିତ ନୃତ୍ୟାଭିନୟ ଏକାଡେମୀ ପରିସରରେ ସମବେତ ହୋଇଛନ୍ତି ମହିଳା। ଅର୍ଗସ୍ର ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ସେମାନଙ୍କୁ ସ୍ୱାଗତ କରିବା ସହିତ ଅର୍ଗସ୍ର ମାନସୀ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଛନ୍ତି। ମାନସୀ କାର୍ଯ୍ୟକ୍ରମ ଜରିଆରେ ଅର୍ଗସ୍ ଋତୁସ୍ରାବ ପରିଚ୍ଛନ୍ନତାକୁ ନେଇ ଲଗାତାର ପ୍ରସାରଣ କରୁଥିବା ବେଳେ ଏ ଦିଗରେ ମେଟ୍ରୋର ମହିଳାଙ୍କ ଦୃଷ୍ଟିଭଙ୍ଗୀ କ'ଣ ରହିଛି ପଚାରିବା ପରେ ଜଣେ ଡାକ୍ତରୀ ଛାତ୍ରୀ କହିଛନ୍ତି, ମେଟ୍ରୋରେ ଆମ ଜୀବନ ଜିଇଁବା ଶୈଳୀ ନିଆରା। ମୋ ସମୟରେ ପିରିୟଡ଼କୁ ନେଇ ମୋ ମାମା ଓ ବାବା ଯଥେଷ୍ଟ ଆଗରୁ ମୋତେ ସୂଚାଇ ଦେଇଥିଲେ, ମୁଁ ଏ ବିଷୟରେ ଘରେ ବାବା ମାଆଙ୍କ ସହିତ ଖୋଲା ଆଲୋଚନା କରିପାରୁଛି। ମୋତେ ତ ମୋ ଟାଇମ୍ରେ କିଛି ଏମିତି ପ୍ରୋବ୍ଲେମ୍ ହେଇନଥିଲା, କାହିଁକି ମୋ ମାମା ବାପା ସବୁ ଆଗରୁ ମୋତେ କହିକି ରଖିଥିଲେ। ମୋତେ କେବେ କିଛି ଏମିତି ପ୍ରୋବ୍ଲେମ୍ ହେଇନି, ମୁଁ ବି ଖୋଲା କରିକି ମାମା ପାପା 2 ଜଣ ସାଙ୍ଗରେ କଥା ହେଇପାରେ। ଆଉ ଫ୍ୟୁଚର୍ରେ ମୁଁ ବାସ୍ ଫ୍ୟୁଚର୍ କ'ଣ, ଏବେ ବି ସବୁ ଝିଅ ପିଲାଙ୍କୁ ବାସ୍ ଏତିକି କହିବାକୁ ଚାହୁଁଛି କି ସେଇ ପିରିୟଡ୍ ଅଫ୍ ଟାଇମ୍ରେ ଆମକୁ ମେଜର୍ଲି ଆମର ହାଇଜିନ୍ ମେଣ୍ଟେନ୍ କରିବା କଥା, ବହୁତ ନିଜର ସେଲ୍ଫ କେୟାର୍ ନେବା କଥା, ମେଣ୍ଟାଲି ଫିଜିକାଲି ଷ୍ଟ୍ରେସ୍ ନେବା କଥା ନୁହଁ, କାହିଁକି ସେଇ ପିରିୟଡ୍ ଷ୍ଟ୍ରେସ୍ ନେଲେ ଫେରେ ହରମୋନାଲ୍ ଇମ୍ବାଲାନ୍ସ ହେବ, ଫେରେ ସେଇଟା ବି ଫେରେ ପ୍ରୋବ୍ଲେମ୍ସ କରିବ। ଆମକୁ ହେଲ୍ଦି ଖାଇବା ଖାଇବା କଥା, ସାନିଟ୍ରି ପ୍ୟାଡ୍ସ ୟୁଜ୍ କରିବା କଥା, କପଡ଼ା ୟୁଜ୍ କରନ୍ତି ବହୁତ ଲୋକମାନେ, କପଡ଼ା ୟୁଜ୍ କରିବା କଥା ନୁହଁ। ଆଉ ସାନିଟ୍ରି ପ୍ୟାଡ୍ସ ବି ଆମକୁ ରେଗୁଲାରଲି ଗୋଟେ ପିରିୟଡ୍ ଅଫ୍ ଟାଇମ୍ 2-3 ଘଣ୍ଟା ପରେ ଚେଞ୍ଜ କରିବା କଥା, ନହେଲେ ସେଇଟା ବି ଇନଫେକ୍ସନ୍ ହେଇପାରିବ। ରଜରେ ପିଠାପଣା ହୁଏ, ଦୋଳି ଖେଳ ହୁଏ, ଲୁଡ଼ୁ, ତାସ୍ ଏବଂ ଅନ୍ୟାନ୍ୟ ଖେଳରେ ଶରୀର ପାଇଁ ବିଶ୍ରାମ। ଠିକ୍ ଅନୁରୂପ ଭାବେ ଜଣେ ନାରୀ ଯେତେବେଳେ ରଜପତି ହୁଏ ସେତେବେଳେ ସେ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ବିଶ୍ରାମ ନେବାର ଆବଶ୍ୟକତା ଥିବା କହିଛନ୍ତି ଡାକ୍ତର ଅସ୍ମିତା ଦେବାଲ। ନାରୀ ସ୍ୱାସ୍ଥ୍ୟ ସ୍ୱାଭିମାନ ପ୍ରସଙ୍ଗକୁ ଅର୍ଗସ୍ ଅଭିଯାନ ଭାବେ ନେଇଥିବାରୁ ସେ ଧନ୍ୟବାଦ ଜଣାଇବା ସହିତ ଏ ଦିଗରେ ପରିବାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା କହିଥିଲେ। ଗୃହିଣୀ ଅତସୀ ଦାସ, ଦୀପାଲି ଦାସ, ସଂଘମିତ୍ରା ଅମ୍ରିତା ପ୍ରମୁଖ ଗ୍ରାମୀଣ ମହିଳା ଓ ପୁରୁଷଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ଥିବା ଦର୍ଶାଇବା ସହିତ କମ୍ ମୂଲ୍ୟର ପ୍ୟାଡ୍ ଯୋଗାଣରେ ସହାୟତା ପ୍ରସଙ୍ଗ ଉଠାଇଥିଲେ। ଗାଇନୋକୋଲୋଜିଷ୍ଟ ହେବା ଦ୍ୱାରା ମୁଁ ସବୁବେଳେ ଭାବେ ସ୍ତ୍ରୀ ଲୋକମାନଙ୍କର ଖାଲି ସ୍ୱାସ୍ଥ୍ୟ ନୁହେଁ, ତାଙ୍କ ସ୍ୱାଭିମାନ ରକ୍ଷା କରିବା ବି ଆମର କର୍ତ୍ତବ୍ୟ। ବିକଜ୍ ସ୍ୱାଭିମାନ ସହିତ ସେଲ୍ଫ ରେସ୍ପେକ୍ଟ ଅର୍ ସ୍ୱାଭିମାନ ହେଲେ ଯାଇ ସ୍ୱାସ୍ଥ୍ୟ ଆସେ। ବିକଜ୍ ଜଣେ ଯଦି ନିଜର ପ୍ରୋବ୍ଲେମ୍ କହିପାରିଲାନି, ଉପସ୍ଥାପିତ କରିପାରିଲାନି, ପ୍ରୋବ୍ଲେମ୍ର ସମାଧାନ ହେବାର ଚାନ୍ସ ଆହୁରି କମିଯାଏ। ସ୍ୱାସ୍ଥ୍ୟ ହଉ, ମେନ୍ସଟ୍ରୁଏସନ୍ ହଉ, ସବୁ ବିଷୟରେ ସ୍ତ୍ରୀ ଲୋକ ନିଜର ସ୍ୱାସ୍ଥ୍ୟ ବିଷୟରେ ଆୱାର୍ ହେବାଟା ଆଉ ତାକୁ ଖୋଲା ମନରେ କହିପାରିବା, ସୋ ସେଇଟା ସମାଜର ରେସ୍ପନ୍ସିବିଲିଟି ଯେ ଆମେ ତାଙ୍କୁ ସେତିକି ସୁଯୋଗ ଦେବା ନିଜର ପ୍ରୋବ୍ଲେମ୍ କହିପାରିବେ। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ମାଆମାନେ ଆମକୁ ଧୀରେ ସେ କହୁଥିଲେ ଗୋଟେ ରୁମ୍ରେ ରହିବାର ଅଛି, ଆମେ ଆମ ଛୁଆମାନଙ୍କୁ ଆଗରୁ ହିଁ କହିଦେଇଛୁ ପିଲାମାନେ ଏଇ ଏଇ ପ୍ରୋବ୍ଲେମ୍ ଆସିବ, ତୁମକୁ ତୁମେ ସ୍କୁଲରେ ଥିବ, ଟିଚର୍ କହୁ କି ନ କହୁ ଆଜ୍ ମାଆ ହିସାବରେ ଆମେ ତାଙ୍କୁ ଆଗରୁ ହିଁ ସବୁ ଜିନିଷରେ ଆୱାରନେସ୍ କରାଇ ଦେଇଛୁ। ତେଣୁ ବହୁତ ଡିଫରେନ୍ସ ଆମ ଆମ ସମୟରେ ମିସ୍ କରିଥିଲୁ, ଆମ ମାଆମାନେ ସେତିକି କହିବା ପାଇଁ ବି ଲାଜ କରୁଥିଲେ। ଯାହାର ମାଆ ନାହାନ୍ତି, ମୁଁ କହିବା କଥା କି ସେମାନେ କିରେ ବାପା ଅଛନ୍ତି, ତ ବାପା ହଉ କି ଦାଦା ହଉ କି ଯିଏ ବି ହଉ ସେମାନେ ତାକୁ ସେଇଭଳିଆ କରିବା ଦରକାର କି ନିଜ ଝିଅକୁ ଆମେ ସେଇଭଳିଆ ହବା ଟାଇମ୍ ପୂର୍ବରୁ
ଆମେ ବୁଝେଇ ଦେବା ଦରକାର କି ଏମିତି ହେବାର ଅଛି କି କି କେତେବେଳେ ତୁମେ ବାହାରେ ଥିବ କି ସ୍କୁଲରେ ଥିବ କି କେଉଁଠି ଥିବ ଯେମିତି ପିଲାକୁ ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେବନି। ସ୍କୁଲରେ ଥିଲାବେଳେ ସେ ଟିଚର ସାଙ୍ଗରେ କଥା କହିପାରିବ, ସେ ଜିନିଷଟା ସେୟାର କରିପାରିବ। ଘରେ ଆସି ଘରେ ଯିଏ ବି ଜେଣ୍ଟସ ପର୍ସନ୍ ଥାନ୍ତୁ ସେ ତାଙ୍କ ସାଙ୍ଗରେ ସେୟାର କରିପାରିବ। ସେଇଭଳିଆ ତାକୁ ବୁଝେଇବା ଦରକାର ଆମକୁ ଯେ ନାରୀ ଇଜ୍ ଏ ସିମ୍ବଲ ଅଫ୍ ରିପ୍ରଡକ୍ସନ୍, ଦେ ସିମ୍ବଲ ଅଫ୍ କ୍ରିଏଟିଭିଟି, ଦେର୍ଫର୍ ୱି ସୁଡ୍ ରେସ୍ପେକ୍ଟ ହର୍। ତ ଯେମିତି ଏଇ ରଜ ପର୍ବରେ ଆମେ ପୃଥିବୀ ମାତା ରାଜଶାଳ ରଜଶାଳା ହୁଅନ୍ତି, ତ ତେଣୁକରି ଆମେ ତାଙ୍କୁ ସମ୍ମାନ ଦେଉ। ଆମେ ଖାଲି ପାଦରେ ମାଟି ଉପରେ ଚାଲୁନାହୁଁ, କୌଣସି ଚାଷ କାର୍ଯ୍ୟ ବା ହଳ ଲଙ୍ଗଳ କୌଣସି କାମ କରାଯାଏ ନାହିଁ, ଓଲଟା ତାଙ୍କୁ ପୂଜା କରାଯାଏ। ସେଇଭଳି ନାରୀମାନେ ମଧ୍ୟ ସେମାନେ ଗୋଟେ ସିମ୍ବଲ ରିପ୍ରଡକ୍ସନ୍, ତ ତାଙ୍କୁ ବି ସେତିକି ସମ୍ମାନ ଦେବା କଥା। ବସୁମତୀ ପାଇଁ ଆମେ ଯେଭଳି ଭାବେ ରଜ ପାଳୁଛୁ, ଠିକ୍ ସେପରି ଋତୁବତୀ ନାରୀଙ୍କ ପାଇଁ ଆମର ଯତ୍ନ, ଦାୟିତ୍ୱ ଓ ସାହାଯ୍ୟ ଏ ଦିଗରେ ଆଣିପାରିବ ଉତ୍ସାହପ୍ରଦ ପରିବର୍ତ୍ତନ। ଦିଲ୍ଲୀରୁ କ୍ୟାମେରା ପର୍ସନ୍ ଆଦିତ୍ୟ ପଣ୍ଡାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।